ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ବାବୁସାନ ବିବାଦର ହେବ ସମାଧାନ। ତୃପ୍ତିଙ୍କୁ ମନାଇଲେ ସମ୍ପର୍କୀୟ ମାମୁ ରବି ମିଶ୍ର ଏବଂ ମାଉସୀ ସଙ୍ଗୀତା ପ୍ରହରାଜ। ଘରେ ଘଣ୍ଟାଏ କାଳ ଆଲୋଚନା। ସେପଟେ ବାପାଙ୍କ ସହିତ ଘର ଛାତ ଉପରେ ନଜର ଆସିଲେ ପ୍ରକୃତି, କହିଲେ ସମୟ ଆସିଲେ ସବୁ କହିବି। ଭାଙ୍ଗୁଛି ତିକ୍ତତା, ପୁଣି ଏକାଠି ହେବେ ପତି ପତ୍ନୀ। ପାରିବାରିକ କଳିର ଅନ୍ତ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଲେ ତୃପ୍ତି। ମାଉସୀ ସଙ୍ଗୀତା ପ୍ରହରାଜ କହିଲେ ଭଲ ଅଛନ୍ତି ତୃପ୍ତି, ସମୟକୁ କରିଛନ୍ତି ଅପେକ୍ଷା। ବାବୁସାନଙ୍କ ବିରୋଧରେ ଦାୟର ମାମଲା କରିପାରନ୍ତି ପ୍ରତ୍ୟାହାର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ମାମଲା। ହସ୍ପିଟାଲରେ କାନ୍ଦିବା ସହିତ କାର୍ରୁ ଖସି ପଡ଼ିଲେ କାରନାମାର କୁଇନ୍ ଅର୍ପିତା ମୁଖାର୍ଜୀ। ବ୍ୟାଙ୍କ ଆକାଉଣ୍ଟ ସିଜ୍ ସହିତ ତିନିଟି କମ୍ପାନୀ ଏବଂ 10 ଆପାର୍ଟମେଣ୍ଟରେ ଚଢ଼ାଉ ଜାରି। ପାର୍ଥ ଚାଟାର୍ଜୀଙ୍କ ଆଉ ତିନି ଜଣ ମହିଳା ବନ୍ଧୁଙ୍କୁ ଇଡିର ନୋଟିସ୍। ଓଡ଼ିଶାର ହକ୍ ଉଠାଇଲେ ମୁଖ୍ୟମନ୍ତ୍ରୀ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରଖିଲେ ନବୀନ। ବିଜେଡି କହିଲା ଆହୁରି ଜୋରଦାର କରାଯିବ ଦାବି। ବିଜେପିର ଅଭିଯୋଗ, ଉପଯୁକ୍ତ ଫୋରମରେ ଉଠାଉନି ରାଜ୍ୟ। ଉଭୟ ଦଳକୁ କଂଗ୍ରେସର ସମାଲୋଚନା। ବିବାଦ ଘେରରେ ବଡ଼ ମେଡିକାଲର ଚିକିତ୍ସା ପଦ୍ଧତି। କ୍ୟାନ୍ସର ନଥାଇ ରୋଗୀଙ୍କ ଅଙ୍ଗ କଟାଯାଇଥିବା ଅଭିଯୋଗ। ଅଡୁଆରେ ଏସ୍ସିବି କର୍ତ୍ତୃପକ୍ଷ। ପାଥୋଲୋଜି ବିଭାଗ ମୁଖ୍ୟଙ୍କ ସ୍ପଷ୍ଟୀକରଣ। ତିନିଟି ସ୍ଲାଇଡ୍ ଭିତରୁ ଭୁଲ ସ୍ଲାଇଡ୍ ରିପୋର୍ଟ ଦେଇଛନ୍ତି କର୍ମଚାରୀ। କର୍କଟ ରୋଗରେ ପୀଡ଼ିତାଙ୍କ ହୋଇଥିଲା ଚିକିତ୍ସା। ବ୍ରେକ୍ ନେଇଛି ମୌସୁମୀ। ଶ୍ରାବଣରେ ବୈଶାଖର ଖରା, ଘାଣ୍ଟୁଛି ଗୁଳୁଗୁଳି। ନିମ୍ନ ଚାପରେଖାର ଉତ୍ତରାୟଣ ଗତିର ଅପ୍ରଭାବ। ଅଗଷ୍ଟ 5 ତାରିଖ ପରେ ଲଘୁଚାପ ସମ୍ଭାବନା, ପ୍ରଭାବରେ ପୁଣି ବଢ଼ିବ ବର୍ଷା। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ ପ୍ରସଙ୍ଗ। କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ, କହିଲେ ଭୁଲ ବଶତଃ ଅପଶବ୍ଦ ବ୍ୟବହାର କରି ସେ ଦୁଃଖିତ।